Now part number 7। Part number ସେଭେନରେ ଆମ ପ୍ରଥମ ରୂଢ଼ି ହେଉଛି କୁଆ ଛୁଆ ଉଡ଼ିଯିବ। କୁଆ ଛୁଆ ଉଡ଼ିଯିବ ମାନେ ହେଉଛି ନିର୍ମମ ମାଡ଼ ହେବା। ଫର୍ ଏକ୍ଜାମ୍ପଲ୍, ଚୋରକୁ ଧରିବା ପରେ ସମସ୍ତଙ୍କ ହାତ ଉଠିଗଲା, କ'ଣ କହିବି, ମାଡ଼ରେ କୁଆ ଛୁଆ ଉଡ଼ିଗଲା। ନେକ୍ସଟ ରୂଢ଼ି ହେଉଛି ଆମର କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ମାନେ ହେଉଛି ଉପର ଠାଉରିଆ ସହାନୁଭୂତି। ଫର୍ ଏକ୍ଜାମ୍ପଲ୍, ନେତାମାନଙ୍କର ଗରିବମାନଙ୍କ ପ୍ରତି ସହାନୁଭୂତିଶୀଳତା କୁମ୍ଭୀର କାନ୍ଦଣା ସଦୃଶ। ନେକ୍ସଟ ଆମର ରୂଢ଼ି ହେଉଛି କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା। କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା ମାନେ ହେଉଛି ସମ୍ପୂର୍ଣ୍ଣ ଅଳସୁଆ। ଫର୍ ଏକ୍ଜାମ୍ପଲ୍, ଗୋପାଳ ନିଜେ କୁଟା ଖଣ୍ଡକ ଦ୍ୱିଖଣ୍ଡ କରେ ନାହିଁ, ମାତ୍ର ଅନ୍ୟକୁ ଉପଦେଶ ଦେବାର ଧୁରନ୍ଧର। ନେକ୍ସଟ ଆମର ରୂଢ଼ି ହେଉଛି କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମାନେ ହେଉଛି ବୃଥା ଭାବନା। ଫର୍ ଏକ୍ଜାମ୍ପଲ୍, ପୁଅ ମନେ ମନେ କୁହୁଡ଼ି ପହଁରୁଛି, ନିଜର କର୍ତ୍ତବ୍ୟକୁ ହୁଡ଼ି ପୋଲାମାଲ ପାଇବା ପାଇଁ ଯୋଜନା କରୁଛି। ନେକ୍ସଟ ଆମର ରୂଢ଼ି ହେଉଛି କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ଫର୍ ଏକ୍ଜାମ୍ପଲ୍, ତତେ ହାତ କରିବା ପାଇଁ ଏବେ ତୋ ସହିତ ସହଯୋଗ କରୁଛି, ମନେ ରଖ କେରାଣ୍ଡି ଗୁନ୍ଥି ବାଳିଆ ଧରିବାରେ ସେ ଧୁରନ୍ଧର। କେରାଣ୍ଡି ଗୁନ୍ଥି ବାଳିଆ ଧରିବାର ମିନିଂ ହେଉଛି ବୃହତ୍ତର ସ୍ୱାର୍ଥ ସିଦ୍ଧି ପାଇଁ ନଗଣ୍ୟ ଦାନ, ମାନେ ଯେଉଁଠି ତୁମର ବହୁତ ଅଧିକା ପ୍ରଫିଟ୍ ହେବାର ଅଛି ସେଠି ଅଳ୍ପ କିଛି ସାକ୍ରିଫାଇସ୍ କରିଦିଅ। ନେକ୍ସଟ ଆମର ରୂଢ଼ି ହେଉଛି ଖଡ଼ି ଧରିବା। ଖଡ଼ି କରିବା। ଫର୍ ଏକ୍ଜାମ୍ପଲ୍, ପିଲାଟି ଆସନ୍ତା ଶ୍ରୀପଞ୍ଚମୀ ଦିନ ଖଡ଼ି ଧରିବ। ନେକ୍ସଟ ଆମର ରୂଢ଼ି ହେଉଛି ଖଣ୍ଡା ଦାଢ଼ରେ ଚୋଟ ବାଟ ଚାଲିବା। ଖଣ୍ଡା ଦାଢ଼ରେ ବାଟ ଚାଲିବାର ମିନିଂ ହେଉଛି ସାବଧାନ ହୋଇ ଚଳିବା। ଫର୍ ଏକ୍ଜାମ୍ପଲ୍, ମୋ ଚାରି ପାଖରେ ଶତ୍ରୁ, ମୋତେ ସର୍ବଦା ଖଣ୍ଡା ଦାଢ଼ରେ ବାଟ ଚାଲିବାକୁ ପଡ଼ୁଛି। ନେକ୍ସଟ ରୂଢ଼ି ହେଉଛି ଖାଲ ଖୋଳିବା। ଖାଲ ଖୋଳିବା ମାନେ ହେଉଛି ଷଡ଼ଯନ୍ତ୍ର କରିବା। ଫର୍ ଏକ୍ଜାମ୍ପଲ୍, ଅନ୍ୟ ପାଇଁ ଖାଲ ଖୋଳିଲେ ଦିନେ ନା ଦିନେ ଆମେ ନିଜେ ସେଇ ଖାଲରେ ପଡ଼ିବା। ନେକ୍ସଟ ଆମ ରୂଢ଼ି ହେଉଛି ଖାଲରେ ପକାଇବା। ଖାଲରେ ପକାଇବା ମିନିଂ ହେଉଛି ବିପଦରେ ପକାଇବା। ଫର୍ ଏକ୍ଜାମ୍ପଲ୍, ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକକୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। ନେକ୍ସଟ ରୂଢ଼ି ହେଉଛି ଖିଅ କାଢ଼ିବା। ଖିଅ କାଢ଼ିବା ମାନେ ହେଉଛି ଆଳ ବାହାର କରିବା। ଫର୍ ଏକ୍ଜାମ୍ପଲ୍, ତାଙ୍କର ଖିଅ କାଢ଼ିବା ଅଭ୍ୟାସ ପାଇଁ ତାଙ୍କୁ ଅନେକ ହତାଦର କରିଥାନ୍ତି। ନେକ୍ସଟ ରୂଢ଼ି ହେଉଛି ଗାଲରେ ହାତ ଦେବା। ଗାଲରେ ହାତ ଦେବା ମାନେ ହେଉଛି ଚିନ୍ତିତ ହେବା। ଫର୍ ଏକ୍ଜାମ୍ପଲ୍, ଗାଲରେ ହାତ ଦେଇ ବସିଲେ ସମସ୍ୟାର ସମାଧାନ ହେବ ନାହିଁ। ନେକ୍ସଟ ଆମ ରୂଢ଼ି ହେଉଛି ଗାଁ କନ୍ୟା ସିଙ୍ଗାଣି ନାକି। ଗାଁ କନ୍ୟା ସିଙ୍ଗାଣି ନାକିର ମତଲବ ହେଉଛି ନିଜ ଅଞ୍ଚଳରେ ପ୍ରତିଷ୍ଠିତ ବ୍ୟକ୍ତିକୁ ସମ୍ମାନ ନ ମିଳିବା। ଫର୍ ଏକ୍ଜାମ୍ପଲ୍, ଜାତୀୟ ସ୍ତରରେ ସମ୍ମାନିତ ଶିଳ୍ପୀ ଜଣକ ନିଜ ଗ୍ରାମରେ କିନ୍ତୁ ଏତେ ପରିଚିତ ନୁହନ୍ତି। କୁହାଯାଏ ନା ଗାଁ କନ୍ୟା ସିଙ୍ଗାଣି ନାକି। ନେକ୍ସଟ ଆମର ରୂଢ଼ି ହେଉଛି ଗୁମର ଫିଟିଯିବା। ଗୁମର ଫିଟିଯିବା ମାନେ ହେଉଛି ଗୁପ୍ତ କଥା ଜଣାପଡ଼ିବା ବା ରହସ୍ୟ ଉଦ୍ଘାଟିତ ହେବା। ଅନେକ ଦିନ ପରେ ସେ ହତ୍ୟାକାଣ୍ଡର ଗୁମର ଫିଟିଲା। ନେକ୍ସଟ ଆମ ରୂଢ଼ି ହେଉଛି ଗୋଡ଼ରୁ ପାଣି ମରିବା। ଗୋଡ଼ରୁ ପାଣି ମରିବା ମତଲବ ହେଉଛି ଥକିଯିବା। ଫର୍ ଏକ୍ଜାମ୍ପଲ୍, ଚାଲି ଚାଲି ମୋ ଗୋଡ଼ରୁ ପାଣି ମରିଗଲା, ମୁଁ ଆଉ ଚାଲିପାରିବିନି। ନେକ୍ସଟ ଆମ ରୂଢ଼ି ହେଉଛି ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆର ମତଲବ ହେଉଛି ଦଳମତ ବିରୋଧୀ। ଫର୍ ଏକ୍ଜାମ୍ପଲ୍, ଗୋଠ ଖଣ୍ଡିଆ ହୋଇଥିବାରୁ ଦଳରେ ତାଙ୍କୁ କେହି ଭଲ ପାଆନ୍ତି ନାହିଁ। ନେକ୍ସଟ ଆମ ରୂଢ଼ି ହେଉଛି ନ ଦେଖିଲା ଓ ଛପଡ଼ା। ନ ଦେଖିଲା ଓ ଛପଡ଼ାର ମତଲବ ହେଉଛି ଦେଖି ଜାଣିନଥିବା କଥାକୁ ବିଶ୍ୱାସ କରିବା। ଫର୍ ଏକ୍ଜାମ୍ପଲ୍, ସେ ତାଜମହଲ ବିଷୟରେ ଯାହା କହିଲା ସାଙ୍ଗମାନେ ତା କଥାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଲେ। କୁହାଯାଏ ନା ନ ଦେଖିଲା ଆଉ ଛପଡ଼ା। ଆମ ନେକ୍ସଟ ରୂଢ଼ି ହେଉଛି ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ାର ମିନିଂ ହେଉଛି ଅତି ସୁନ୍ଦର। ଫର୍ ଏକ୍ଜାମ୍ପଲ୍, ରମାକାନ୍ତ ବାବୁଙ୍କ ଝିଅ ଗୋଟିଏ ଚାଉଳରେ ଗଢ଼ା। ନେକ୍ସଟ ଆମର ରୂଢ଼ି ହେଉଛି ଗୋଡ଼ ହାତ ନ ପାଇବା। ଗୋଡ଼ ହାତ ନ ପାଇବାର ମିନିଂ ହେଉଛି କଳନା କରି ନ ପାରିବା। ଫର୍ ଏକ୍ଜାମ୍ପଲ୍, ଆମ ଘର ପାଖ ପୋଖରୀଟି ଏବେ ଜଳପୂର୍ଣ୍ଣ ଅଛି, ସେଥିରେ ପଶିଗଲେ ଗୋଡ଼ ହାତ ଆଉ ପାଇବ ନାହିଁ। ସୋ ଇଏ ଥିଲା ଆମ ରୂଢ଼ି ଆଉ ଲୋକବାଣୀର ପାର୍ଟ ନମ୍ବର 7। ବର୍ତ୍ତମାନ ସମୟ କ୍ୱେଶ୍ଚିନ୍ ନେବାର। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆ ଭିତରେ ଚାରିଟା ଯେଉଁ ଅପସନ୍ ଦେଇଛି ତା ଭିତରୁ କାହାର ତା ଭିତରୁ ଗାଲରେ ହାତ ଦେବାର ସଠିକ୍ ମିନିଂ କେଉଁଟା? ତ ଏ ଚାରିଟା ଯାକ ଅପସନ୍ ଭିତରୁ ଗାଲରେ ହାତ ଦେବାର ସଠିକ୍ ମିନିଂ ହେଉଛି ଚିନ୍ତିତ ହେବ। ନେକ୍ସଟ, ଗୋଡ଼ରୁ ପାଣି ମରିବା ଏଇ ରୂଢ଼ିର ଉପଯୁକ୍ତ ମିନିଂ ଏ ଚାରିଟା ଭିତରୁ କେଉଁଟା? ସୋ ଯଦି ଆମେ ଚାରିଟା ଯାକ ଅପସନ୍ ଥ୍ରୁ ଯିବା ତାହେଲେ ଗୋଡ଼ରୁ ପାଣି ମରିବାର ସଠିକ୍ ମିନିଂ ରହିବ ଥକିଯିବା। ଧନ୍ୟବାଦ।